ନୂଆଗାଁ ଆଡ଼ିବନ୍ଧ ଭାଙ୍ଗି ଏକର ଏକର ଧାନ ଜମି ବାଲିଚର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖରେଇଟାଙ୍ଗିରି ପଞ୍ଚାୟତ ନୂଆଗାଁ ଗ୍ରାମରେ ନୂଆଗାଁ ହୁଡ଼ିରୁ ଡାବରଜୁଆ ହୁଡ଼ି ମଧ୍ୟରେ ହୋଇଥିବା ଆଡ଼ିବନ୍ଧ ଗତକାଲି ସନ୍ଧ୍ୟାରେ ଭାଙ୍ଗିଯିବାରୁ ବନ୍ଧରେ ଗଚ୍ଛିତ ପାଣି ମାଡ଼ିଯାଇ ଏକର ଏକର ଧାନ ଜମି ବାଲିଚର ହୋଇଯାଇଛି। ଏହି ପୁରୁଣା ବନ୍ଧଟି ଗତବର୍ଷ ମନରେଗା ଯୋଜନାରେ ପୁନଃନିର୍ମାଣ ହୋଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ବନ୍ଧଟି ଭାଙ୍ଗି ଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। 4 ଦିନ ଧରି ଲଗାଣ ବର୍ଷାରେ ବନ୍ଧଟି ପାଣି ଭର୍ତ୍ତି ହୋଇଯିବାରୁ ଦୁର୍ବଳ ବନ୍ଧଟି ଭାଙ୍ଗି ଯାଇଥିଲା। ବନ୍ଧ ଭାଙ୍ଗିଯିବା ଫଳରେ ଡାବରଚୁଆ ଗ୍ରାମର ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଡାବରଚୁଆ ଗ୍ରାମର ରବୀନ୍ଦ୍ର ପାତ୍ର, ଶରତ ପାତ୍ର, ଛତିଶ ପାତ୍ର, ବସନ୍ତ ପାତ୍ର, ଦୁର୍ଯ୍ୟୋଧନ ନାୟକ, ଦୁଃଖବନ୍ଧୁ ନାୟକ, କମ୍ଭୁ ନାୟକ, କୃଷ୍ଣ ମୁଣ୍ଡା, ଜେନାମଣି ମୁଣ୍ଡା, ଦିଲ୍ଲୀପ ନାୟକ, ଆନନ୍ଦ ନାୟକ, ଟୁକୁନି ମୁଣ୍ଡା ଓ ବୁଦୁନି ମୁଣ୍ଡା ପ୍ରମୁଖଙ୍କ ସହ ଅନ୍ୟ କିଛି ଚାଷୀଙ୍କର ଧାନ ଚାଷ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଘଟଣା ସମ୍ପର୍କରେ ପାଟଣା ତହସିଲଦାର ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।